গুড মর্নিং ବନ୍ଧୁମାନେ ଆମେ ପଳେଇଥିଲୁ ସପିଂ କରିବା ପାଇଁ ବେଶ ଯେହେତୁ ପିଲାମାନଙ୍କର ସ୍କୁଲ ଖୋଲିଲାଣି ତ ଟିଫିନ୍ ବକ୍ସ ପାଣି ବୋଟଲ ସେମାନଙ୍କ ପାଇଁକା ଆଉ କିଛି ସାମାନ ଧୀରେ ଧୀରେ ଚାଲ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବେ ଆମ ପ୍ରାଇଭେଟ୍ ସପୋର୍ଟ କରନ୍ତୁ ମୁଁ ଆହୁରି କ'ଣ ଜାଣିବା ପାଇଁ ଟ୍ରାଏ କରିବି ରହୁଛି ଜୟ अच्छा एपड़ गाछ आगो चलना